ମୁଁ ଚିଣ୍ଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ଚିଣ୍ଟୁ ବାଇକ୍ ରିପାରିଂ। ଭାଇମାନେ ଯେବେ ଗ୍ୟାରେଜକୁ କରେଣ୍ଟ ରିଲେଟିଭ ବାଇକ୍ କିଛି ଆସେ, ମିସ୍ତ୍ରୀ ଭାଇମାନଙ୍କୁ ବହୁତ ଟେନସନ୍ ଦିଏ। କେଉଁଠି ରହିଲା ଫଲ୍ଟ, କ'ଣ ରହିଲା, କି ୱାରିଂ ତାର ଛିଡ଼ିଲା, କି ୱାରିଂ ସର୍ଟ, କେମିତି ଭାଇ ଜାଣିବେ? ଦେଖନ୍ତୁ ଭାଇ, ଆପଣଙ୍କୁ ଜଣାଇ ଦେଉଛି ଠିକ୍ କରେଣ୍ଟ ଆସୁନା, ଇଗ୍ନିସନ୍ ଅନ୍ ଅଛି, କରେଣ୍ଟ ଆସୁ ନାହିଁ। ପ୍ରଥମେ ମୁଁ କ'ଣ ଷ୍ଟେପ୍ ୟୁଜ୍ କଲି, ପ୍ରଥମେ ଆମର ମ୍ୟାଗ୍ନେଟ୍ କଏଲ୍କୁ ଚେକ୍ କଲି, ମ୍ୟାଗ୍ନେଟ୍ କଏଲ୍ ଠିକ୍ ଅଛି କି ସର୍ଟ। ପ୍ରଥମେ ଏ ଯେଉଁ ମ୍ୟାଗ୍ନେଟ୍ କଏଲ୍କୁ ମୁଁ ପ୍ରଥମେ ଚେକ୍ କଲି, ପୁରା ଚେକ୍ କର। ଯଦି ଆମର ମ୍ୟାଗ୍ନେଟ୍ କଏଲ୍ଟି ଠିକ୍ ଥିବ, ତାହେଲେ ଏଇ ଯେଉଁ ଲାଇଟ୍ଟି ଦେଖୁଛନ୍ତି ନା, ଲାଇଟ୍ଟି ଜଳିବ, ଯଦି ସର୍ଟ ଥିବ ଜଳିବ ନାହିଁ। ଦେଖ ଭାଇ, ଏ କଏଲ୍ ଏକଦମ ଠିକ୍ ଅଛି। ତାପରେ କ'ଣ ମୁଁ ଦ୍ୱିତୀୟ ଷ୍ଟେପ୍ ୟୁଜ୍ କଲି, ତାପରେ ଆସିଲି ଆମର ରେଗୁଲେଟର୍ ପାଖକୁ। ରେଗୁଲେଟର୍ରେ କେଉଁ ତାରଟିକୁ ଚେକ୍ କରିବେ ଭାଇମାନେ? ଆପଣ ଏଇ ଯେଉଁ ଧଳା ତାରଟିକି ଆପଣ ଚେକ୍ କରିବେ, ଯଦି ଏଥିରେ କରେଣ୍ଟ ଆସିବା ଦରକାର, ଏଥିରେ କରେଣ୍ଟ ଆସୁଛି କି ନାହିଁ କେମିତି ଜାଣିବେ? ଇଏ ବି କିଛି ବଡ଼ିରେ ଦେଲେ ବି ଜଳିବ, ଆପଣ ଏ ଯେଉଁ ଶାଗୁଆ କଲର୍ ଯେଉଁ ଆର୍ଥିଂରେ ବି ଦେଲେ ଜଳିବେ। ମୁଁ ବଡ଼ିରେ ଦେଉଛି, ଦେଖନ୍ତୁ ରେଗୁଲେଟର୍ ପର୍ଯ୍ୟନ୍ତ କରେଣ୍ଟ ଆସୁଛି କି ନାହିଁ ଆମେ ଜାଣିବା, ଯଦି ବଲ୍ବ ଜଳେ ତାହେଲେ ଜାଣିବା ଆମର ରେଗୁଲେଟର୍ ପର୍ଯ୍ୟନ୍ତ କରେଣ୍ଟ ଆସୁଛି। ଭାଇ ଠିକ୍ ଭାବରେ କରେଣ୍ଟ ଆସୁଛି, ତାପରେ କ'ଣ ଷ୍ଟେପ୍ ୟୁଜ୍ କରିବା? ଆମେ ଆସିବା ବ୍ୟାଟେରୀ ପାଖକୁ। ବ୍ୟାଟେରୀ ଇଏ ଯେଉଁ ରେଗୁଲେଟର୍ ଚାର୍ଜ କରୁଛି କି ନାହିଁ ଆମେ ଜାଣିବା କେମିତି, ବ୍ୟାଟେରୀକି ଚାର୍ଜିଂ କରୁଛି କି ନାହିଁ। କ'ଣ କରିବା, ବ୍ୟାଟେରୀର ପ୍ଲସ୍ଟିକି ଖୋଲିବା, ପ୍ଲସ୍ଟିକି ଖୋଲି ସାରିଲା ପରେ ଆମେ ଟେଷ୍ଟିଂ ଲ୍ୟାମ୍ପ ପୁରେଇକି କିକ୍ ୟୁଜ୍ କରିକି ତା ସେଲ୍ଫ ୟୁଜ୍ କରିକି ଆମେ ଟେଷ୍ଟ କରିପାରିବା ମୋର ରେଗୁଲେଟର୍ଟି କରେଣ୍ଟ ଦେଉଛି କି ନାହିଁ। ଚାଲନ୍ତୁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଆମର ରେଗୁଲେଟର୍ଟି ବ୍ୟାଟେରୀ ପର୍ଯ୍ୟନ୍ତ ସପ୍ଲାଇ ଠିକ୍ ଭାବରେ ଦେଉଛି। ତାପରେ କ'ଣ ଷ୍ଟେପ୍ ୟୁଜ୍ କରିବା? ଆସିବା ଆମର CDI ପାଖକୁ। CDI ଇଏ ଭାଇ, CDI ଏ CDI କ୍ୟାପ୍ଟାକୁ ଆପଣ ଖୋଲିବେ, ଖୋଲିକି ଏଇ ଯେଉଁ ରେଡ଼୍ ତାରରେ ଆପଣ ଦେଖିପାରିବେ କରେଣ୍ଟ ଆସୁଥିବ। ଯଦି ନ ଆସୁଥିବ ଭାଇମାନେ ଆମର ଇଗ୍ନିସନ୍ କଏଲ୍ଟି ସର୍ଟ ଥିବ, ନଚେତ୍ ଇଗ୍ନିସନ୍ରୁ ଯେଉଁ ତାର ଆସିଛି ୱାରିଂ ଦେଇକି ତାହେଲେ ଫଲ୍ଟ କିଛି ଥିବ। ଦେଖନ୍ତୁ ଆସୁଛି କି ନାହିଁ, ଦେଖନ୍ତୁ ଭାଇ ମୋର ଏଠି କରେଣ୍ଟ ଆସୁନାହିଁ। ଆମେ ବୁଝିଯିବା ଯେ ଆମର ଇଗ୍ନିସନ୍ କଏଲ୍ଟି ସର୍ଟ ଅଛି, ନଚେତ୍ ଇଗ୍ନିସନ୍ରୁ ଯେଉଁ ତାର ଆସିଛି ମଝାମୁଝିରେ କେଉଁଠି ଛିଡ଼ିଛି ବା ସର୍ଟ ଅଛି। ଆମେ କେମିତି ଜାଣିବା ଇଗ୍ନିସନ୍ କଏଲ୍ଟି ଖରାପ ନା ଆମର ୱାରିଂ କେଉଁଠି ସର୍ଟ ଅଛି? ପ୍ରଥମେ ଆମେ ଇଗ୍ନିସନ୍ଟିକୁ ଡାଇରେକ୍ଟ କରିଦେବା। ଦେଖନ୍ତୁ ଭାଇମାନେ, ଆମେ ଇଗ୍ନିସନ୍ ସକେଟ୍କୁ ଆମେ ଡାଇରେକ୍ଟ କରିଦେଲେ, ଏବେ ଯଦି ଆମର ଇଗ୍ନିସନ୍ କଏଲ୍ଟି ସର୍ଟ ଥିବ ତାହେଲେ କରେଣ୍ଟ ଏଠି ଶୋ କରିବ। ଦେଖନ୍ତୁ ଭାଇମାନେ, ଏଠି ବି ଲାଇଟ୍ ଜଳିବାର ଦେଖିତେ ମିଳୁନାହିଁ। ଆମେ ବୁଝିଯିବା ଆମର ୱାୟାର୍ କେଉଁଠି ନା କେଉଁଠି ସର୍ଟ ଅଛି, ଆମେ କେମିତି ଜାଣିବା? ଆମକୁ ଦରକାର ଗୋଟେ ମଲ୍ଟିମିଟର, ମଲ୍ଟିମିଟରଟି ଆମକୁ ଜଣାଇଦେବ ଆମର ତାରଟି ଠିକ୍ ଅଛି କି ଛିଡ଼ିଛି। ଚାଲନ୍ତୁ ମଲ୍ଟିମିଟରଟି ୟୁଜ୍ କରିବା। ମଲ୍ଟିମିଟରଟିକୁ ୟୁଜ୍ କରିବା କେମିତି? ଆମେ ମଲ୍ଟିମିଟରଟିକୁ ଏଇ ଯେଉଁ ବଜର ମୁଡ଼ ପାଖକୁ ଆଣିବେ,
भाई देखा पड़ नहीं ठीक रे, ये जो बजर मूल पाख को आप आए जो बजर मूल पाख को आप आए मल्टीमीटर को आम बजर मूल पर रखिकी आम टेस्ट करवा तारटी आम मझा मझी छिड़ी ना इग्निशन पर्यंत ठीक अच्छे। गोटे कपलर आम जो रेड आउ ब्लैक जो तारटी आम गोटे मल्टीमीटर गोटे पॉइंट आम ये दबा आ गोटे पॉइंट कौन करवा आम सी डी आई इग्निशन कॉइल रु जो तारटी आई सी डी आई पर्यंत से आम जो रेड रेड आउ ब्लैक जो गार पड़ा आम से दबा। देखु भाई माने एटी किछि शो करूना कि साउंड हो ना आम जाणीजा जे आमर तारटी मझा मझीरे कौटी सॉर्ट अच्छी। जेबे भाई माने सब वायरिंग चेक कर सारापर मत रिजल्ट मिलला हैंडल तलु गोटे तारटी कटी जाए। देख आपन इग्निशन जो कलर तारटी मिल से तारटी एटी कटी जाए जो तारटी जामर सी डी आई पाख को ये जो रेड कलर आउ ब्लैक गार पड़ से तारटी देख मझा मुझी कटी जा को जॉइंट करुची आपन को एटी करंट शो करुची कि नाही मु आपन को देखाउची। देखंतु भाई माने से तारटू जेबे मु जॉइंट कली कली तापर जे मल्टीमीटर बजर मूड पर रखी कि बैटरी रो गोटे जो तारटी आसी आमर सीडीआई सीडीआई रु जाई जो बैटरी पर्यंत से तारटी से तारटी कटिची कि आउ कि फल्ट अच्छे आम एवं जापर जदि आमर बजरटी साउंड हम आम जापर आमर से फल्ट। देखु देखु आमर बजर साउंड आम जापरले आमर एवं तारटी छिड़ी जगू आम करेन्ट आसुन चल सी डी आई लगे आपन को करेन्ट देखा भाई इग्निशन ऑन अच्छी करेन्ट आसुची कि ना देखा देखु भाई करेन्ट शो कर भाई जब कि भाई मैंने आपन कोयले चेक करने पूर्व गोटे फार आपन थरे वायरिंग चेक करूँ आपन किसी जापर भाई वीडियो केमी लगला शेयर लाइक सब्सक्राइब करने भूलिबे नहीं।